ଆପଣ ଦେଖୁଥିବା ଏ ମହିଳା ଜଣକ ହେଉଛନ୍ତି ଜଣେ କୁଖ୍ୟାତ ଅପରାଧୀ। କିଛି ବର୍ଷ ପୂର୍ବେ ନିଜ ସ୍ୱାମୀଙ୍କୁ ହତ୍ୟା କରି ଜେଲ୍ ଯାଇଥିଲେ, ଆଉ ଏବେ ସେହି କେସ୍ରୁ ମୁକ୍ତି ପାଇବା ପାଇଁ ଅର୍ଥ ସଂଗ୍ରହ କରିବା ଉଦ୍ଦେଶ୍ୟରେ ବିଭିନ୍ନ ଜାଗାରେ ନିଜର ପରିଚୟ ବଦଳାଇ ଲୋକଙ୍କୁ ଠକି ଚାଲିଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ବିକ୍ରମପୁର ଗ୍ରାମର ନିରୁପମା ସାହୁ ନାମକ ଜଣେ ମହିଳାଙ୍କ ବେକରେ ସୁନା ଦେଖି ତାଙ୍କ ସହ ଅଭିନୟ ଢଙ୍ଗରେ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରିଥିଲା, ଆଉ ସରଳ ବିଶ୍ୱାସୀ ନିରୁପମା ମଧ୍ୟ ତାଙ୍କୁ ଧର୍ମ ଝିଅର ମାନ୍ୟତା ଦେଇ ସମ୍ପର୍କ ରଖିଥିଲେ। ସମ୍ପର୍କ ଏମିତି ହେଲା ଯେ ସବୁ ସମୟରେ ଫୋନ୍ରେ କଥାବାର୍ତ୍ତା ହୋଇ ଦୁହେଁ ଦୁହିଁଙ୍କର ଭଲମନ୍ଦ ବୁଝୁଥିଲେ। କିନ୍ତୁ ଧର୍ମ ଝିଅ ହୋଇଥିବା ସୁନି ଓରଫ ରିନାର ସମ୍ପର୍କ ମଧ୍ୟରେ ଉଦ୍ଦେଶ୍ୟ ଥିଲା ନିରୁପମା ଘରୁ ଚୋରି କରିବା। ବାରମ୍ବାର ନିରୁପମାର ଘରକୁ ଆସି କେଉଁଠି କେଉଁଠି ଜିନିଷ ଅଛି ସେ ତଦାରଖ କରୁଥିଲା। ତେବେ ନିରୁପମାର ପୁଅ ବାହାଘର ଥିବାରୁ ସୁନି ଓରଫ ରିନା ତାଙ୍କ ଘରକୁ ଆସିଥିଲା, ଆଉ ଘରେ କେହି ନଥିବାର ସୁଯୋଗ ପାଇ ନିରୁପମା ରଖିଥିବା 5 ଲକ୍ଷରୁ ଉର୍ଦ୍ଧ୍ୱ ସୁନା କଣା ନେଇ ଫେରାର ହୋଇଯାଇଥିଲା। ଖଲିକୋଟ ଥାନାରେ ପୋଲିସ ନିରୁପମାଙ୍କର ଏତଲା କରିବା ପରେ ତଦନ୍ତ ଚଳାଇଥିଲା। 2 ମାସ ପରେ ଏହି ଲେଡି ଡନ୍କୁ ପୋଲିସ କାବୁ କରିବାରେ ସଫଳ ହୋଇଥିବା ବେଳେ ସେ ଚୋରି କରିଥିବା ପରେ ବିକ୍ରି କରିଥିବା ସୁନାକୁ ଜବତ କରିବା ସହ ସୁନା ବ୍ୟବସାୟୀଙ୍କୁ ଗିରଫ ମଧ୍ୟ କରାଯାଇଛି। ତେବେ ଏହି ଲେଡି ଡନ୍ ସୁନି ଓରଫ ରିନା ସ୍ୱାମୀଙ୍କୁ ହତ୍ୟା କରିଥିବା ବେଳେ ଦୀର୍ଘ ଦିନ ହେଲା ଠକେଇ ଚୋରି ଭଳି ବହୁ ଅପରାଧିକ କାର୍ଯ୍ୟକଳାପ ଚଳାଇ ଆସୁଥିଲା। ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅଧିକାରୀ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।